ବିଜେଡି ସୁଜାତା କାର୍ତ୍ତିକଙ୍କର ଏଣ୍ଟ୍ରିରେ ବିଜେଡି ଶକ୍ତ ହେବ ନା? ଆଜି ବି ଦେଖୁଥିବେ ଆପଣ ବୋଧେ ବହୁତ ବରିଷ୍ଠ ନେତା ଆସିନାହାନ୍ତି ସେ କାର୍ଯ୍ୟକ୍ରମକୁ। ସେଟା ତାଙ୍କର ଇଣ୍ଟରନାଲ ମ୍ୟାଟର। ସୁଜାତା କାର୍ତ୍ତିକ ସେ ଆଗରୁ ମଧ୍ୟ ଇନଡାଇରେକ୍ଟଲି ବିଜେଡିରେ ଥିଲେ। ଆଜି ତାଙ୍କର ବିଧିବଦ୍ଧ ଭାବରେ ଘୋଷଣା ହେଲା। ସେ ଘୋଷଣାରେ ସିନିୟର ଲିଡର ଯୋଉମାନେ ପାର୍ଟିକୁ ନିର୍ମାଣ କରିଥିଲେ ସେମାନେ ହାର୍ଟଲି କେତେ କାମ କରିବେ ସେଟା ପ୍ରଶ୍ନବାଚୀ ଅଛି। କିନ୍ତୁ ଯେହେତୁ ମୋର ରେଜିଗ୍ନେସନ ବିଷୟରେ କହିବେ, ମୁଁ ମୋର ବ୍ୟକ୍ତିଗତ କାରଣରେ ଆଜି ମୁଁ ରିଜାଇନ କରୁଛି। ପାର୍ଟି ପାଇଁ ବହୁତ ସଂଘର୍ଷ କରିଛି, ପାର୍ଟି ପାଇଁ ବହୁତ କାମ କରିଛି, ଗ୍ରାସରୁଟ ଲେବୁଲରୁ ପାର୍ଟିରେ କାମ କରିଛି। ପୋଷ୍ଟର ବ୍ୟାନର ଚିପକେବାଠୁ ନେଇକିରି ଗୁଡାଏ ବିଧାନସଭା ଏବଂ ପୌର ପରିଷଦ ୱେଷ୍ଟର୍ଣ୍ଣ ଓଡିଶାରେ ଯାଇକିରି କାମ କରିଛି। ତ ଆଜି ମୋର ବ୍ୟକ୍ତିଗତ କାରଣ ପାଇଁ ମୁଁ ପାର୍ଟିର ଦେଖନ୍ତୁ, ବେଲପାହାଡ ଇସ୍ୟୁଟା ଡିଫରେଣ୍ଟ ଇସ୍ୟୁ। ବେଲପାହାଡରେ ବିକାଶ ବାଧାପ୍ରାପ୍ତ ହଉଥିଲା ମ୍ୟୁନିସିପାଲିଟିରେ। ଆଜି ରାଜନଗର ମ୍ୟୁନିସିପାଲିଟିରେ ଆପଣ ଦେଖନ୍ତୁ ଯୋଉ ହିସାବରେ ଡେଭଲପମେଣ୍ଟ ହଉଛି, କୋଟି କୋଟି ଟଙ୍କା ରାଜସ୍ୱ ମନ୍ତ୍ରୀଙ୍କଠୁ ଆଜି ବ୍ରଜରାଜନଗର ମ୍ୟୁନିସିପାଲିଟିକୁ ଆସିଛି ଏବଂ ଲୋକଙ୍କ ପାଇଁ ବହୁତ କାମ ହଉଛି। କିନ୍ତୁ ବେଲପାହାଡ କାମ ହେଇପାରୁନଥିଲା। ତ ଆଜି ସବୁ ପାର୍ଟିର ଲୋକ ମିଶିକିରି, ଖାଲି ବିଜେଡି ନୁହେଁ, ବିଜେଡି, ବିଜେପି, କଂଗ୍ରେସ କାଉନ୍ସିଲର ମଧ୍ୟ ଏକଜୁଟ ହେଇକିରି ବେଲପାହାଡର ବିକାଶ ପାଇଁ ଆଜି ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଦେଖନ୍ତୁ, ଗୋଟେ ସେଟା କମନ ୱାର୍ଡ ରହିଯାଏ ଯେତେବେଳେ କୌଣସି ବ୍ୟକ୍ତି ଦଳ ତ୍ୟାଗ କରେ, ତ ସେଟା ସମସ୍ତେ କହନ୍ତି ଦଳ ଛାଡିଦେଲେ କିଛି ଫରକ ପଡେ। ଯେହେତୁ ଦଳ ଗୋଟେ ସମୁଦ୍ର, ଚାहे କୌଣସି ବି ଦଳ ହଉ, ତ ସେ ଭିତରୁ ଜଣେ ଗଲେ ଦଳକୁ ଫରକ ପଡିବ ନା ପଡିବ ନାହିଁ ସେଟା ସମୟ କହିବ। ଆଉ ବିଶେଷ କରି ବିରାଟନଗର ପୌର ପରିଷଦ, ବେଲପାହାଡ ଏବଂ ଲଖନପୁର ବ୍ଲକରେ ମୋର ବ୍ୟକ୍ତିଗତ ରିଜାଇନଟା ବିଜୁ ଜନତା ଦଳରୁ ଆଗାମୀ ନିର୍ବାଚନ ତାଙ୍କୁ ଦେଖେଇଦବ ଦଳ ପାଇଁ କେତେ ଶୁଭଙ୍କର କି କେତେ କ୍ଷତି। ଜୟନ୍ତ ଦୀକ୍ଷିତ ଯିବାଟା ତାଙ୍କ ପାଇଁ କ୍ଷତି ହବ ନା ଶୁଭଙ୍କର ହବ ସେଟା ସମୟ କହିବ। ଏବଂ ସେ ସମୟକୁ ସେମାନେ ଅପେକ୍ଷା କରନ୍ତୁ। ବହୁତ ଜଲ୍ଦି 9 ମାସ ଭିତରେ ପୌର ପରିଷଦ ନିର୍ବାଚନ ଆସୁଛି। ସେଇ ପୌର ପରିଷଦ ନିର୍ବାଚନରେ ଆମେ ତାଙ୍କୁ ଦେଖେଇଦେବୁ କି ମୋର ଯିବାଟା କେତେ ତାଙ୍କ ପାଇଁ ଶୁଭଙ୍କର ନା କ୍ଷତିକାରକ। ଦେଖନ୍ତୁ, ବିଜେପି ସଙ୍ଗେ ମୁଁ ବହୁତ ବର୍ଷ କାମ କରିଛି। ମୁଁ ବଜରଙ୍ଗ ଦଳର ସଭାପତି ଥିଲି, ପ୍ରଥମେ ମୁଁ ଆରଏସଏସ ରେ ବି ଥିଲି। ଗୁଡାଏ ସଂଗଠନ ସହିତ ମିଶିକି ମୁଁ କାମ କରିଛି। ବିଜେପିର ଯୁବ ମୋର୍ଚ୍ଚା ସଭାପତି ଥିଲି। ବେସିକାଲି ମୁଁ ଭାଇସ ଚେୟାରମ୍ୟାନ ବିଜେପିରୁ ଥିଲି। ତ କିଛି କାରଣବଶତଃ ମଝିରେ ମଝିରେ ମନମାଳିନ୍ୟରେ ହେଇକିରି ୟା ତ ଇଏରେ ଟିକେ ମୋର ସେଟା ବୋଧେ ହେଇପାରେ ଭୁଲ ଡିସିଜନ ଥିଲା କି ଠିକ ଡିସିଜନ ଥିଲା, ମୁଁ ସେ ସମୟରେ ଦଳତ୍ୟାଗ କରିଥିଲି। କିନ୍ତୁ ଆଗାମୀ ଦିନରେ ମୋର ପଦକ୍ଷେପ କଣ ହବ, ମୋର ସମସ୍ତ ଯୋଉ ମତେ ଯୋଉ ଭଲ ପାଇବା ଯୋଉମାନେ ଅଛନ୍ତି ତାଙ୍କୁ ପଚାରି ଲୋକଙ୍କର ଯୋଉଠି ଠିକ ହେଇପାରିବ ଆମେ ଗ୍ରାସରୁଟ ଲେଭଲର ଲିଡରସିପ କରୁ। ଲୋକଙ୍କର କମନ ରାସନ କାର୍ଡ ପାଇଲେନି କି ଭତ୍ତା ପାଉଛନ୍ତି କି ନାଇଁ, ଡ୍ରେନ ହେଲା କି ନାଇଁ, ଲାଇଟ ଲାଗିଲା କି ନାଇଁ, କମନ ମ୍ୟାନ ର ଯୋଉ ଜିନିଷଟା ଯଦି ବିକାଶ କରିବାର ଅଛି କମନ ମ୍ୟାନ କୁ ନେଇକିରି ବିକାଶ କରାଯାଏ, ତ ତାଙ୍କୁ ପଚାରିକିରି ଆଗାମୀ ଦିନରେ ରାଜନୀତିର ମୁଁ ମୋର ଚିନ୍ତା କରିବି।